ତାଇକୋଣ୍ଡୁ ଫେଡେରେସନ୍ ଅଫ୍ ଇଣ୍ଡିଆ ଆନୁକୂଲ୍ୟରେ ଉତ୍ତରପ୍ରଦେଶ ରାଜ୍ୟର ବରେଲିସ୍ଥିତ ସ୍ପୋର୍ଟସ ଷ୍ଟାଡିୟମ ଇଣ୍ଡୋର ହଲ୍ରେ ଅନୁଷ୍ଠିତ 41ତମ ସିନିୟର ଓ ଅଷ୍ଟମ କ୍ୟାଡେଟ୍ କ୍ୟୁରୋଗି ଏବଂ ପୁମ୍ସେ ଚାମ୍ପିୟନସିପ୍ରେ ବୌଦ୍ଧ ଜିଲ୍ଲାର ଖେଳାଳିମାନେ ବିପୁଳ ସଫଳତା ହାସଲ କରିଛନ୍ତି। ନଭେମ୍ବର 21ରୁ 23 ତାରିଖ ପର୍ଯ୍ୟନ୍ତ ଅନୁଷ୍ଠିତ ପ୍ରତିଯୋଗିତାରେ 19ଟି ରାଜ୍ୟରୁ ମୋଟ 850 ଜଣ ବାଳକ ବାଳିକା ଖେଳାଳି ଅଂଶଗ୍ରହଣ କରିଥିଲେ। ଓଡ଼ିଶାରୁ 40 ଜଣ ପ୍ରତିଯୋଗୀ ମଧ୍ୟରୁ ବୌଦ୍ଧ ତାଇକୋଣ୍ଡୁ ଏକାଡେମୀରୁ ପାଞ୍ଚ ପ୍ରତିଯୋଗୀ ଅଂଶଗ୍ରହଣ କରି ଆଠ ସ୍ୱର୍ଣ୍ଣ ପଦକ, ଦୁଇ ରୌପ୍ୟ, ତିନୋଟି କାଂସ୍ୟ ପଦକ ହାସଲ କରି ରାଜ୍ୟ ତଥା ଜିଲ୍ଲା ପାଇଁ ଗୌରବ ଆଣିଛନ୍ତି। ଜଗମନ୍ୟ ସାହୁ ଏକଟି ଗୋଲ୍ଡ ଏବଂ ଏକଟି ରୌପ୍ୟ, ଅଶୋକ ରଣବିଡ଼ା ପୁମ୍ସିରେ ତିନୋଟି ଗୋଲ୍ଡ, କ୍ୟୁରୋଗିରେ ଏକଟି କାଂସ୍ୟ, ତନ୍ମୟ କର୍ମୀ ଦୁଇଟି ଗୋଲ୍ଡ ଏବଂ ଗୋଟିଏ କାଂସ୍ୟ, ତନ୍ମୟ ବର୍ଦ୍ଧନ ସାହୁ ଗୋଟିଏ ଗୋଲ୍ଡ ଏବଂ ସୁହାନୀ ନନ୍ଦ ଗୋଟିଏ ଗୋଲ୍ଡ, ଗୋଟିଏ ରୌପ୍ୟ, ଗୋଟିଏ କାଂସ୍ୟ ପଦକ ହାସଲ କରି ଜିଲ୍ଲାର ସ୍ୱତନ୍ତ୍ର ସୁନାମ ଆଣିପାରିଛନ୍ତି। ବୌଦ୍ଧ ଜିଲ୍ଲାର ପାଞ୍ଚ ଜଣ ଖେଳାଳି ଅନେକ ପଦକ ହାସଲ କରି ଜିଲ୍ଲାର ସ୍ୱତନ୍ତ୍ର ପରିଚୟ ସୃଷ୍ଟି କରିପାରିଥିବାରୁ ବୌଦ୍ଧ ତାଇକୋଣ୍ଡୋ ଏକାଡେମୀର ସମ୍ପାଦକ ତଥା କୋଚ୍ ଅଞ୍ଜିତ କୁମାର ସାହୁ ତଥା ଓଡ଼ିଶା ତାଇକୋଣ୍ଡୋ ଆସୋସିଏସନର ସାଧାରଣ ସମ୍ପାଦକ ମନମୋହନ ଭଞ୍ଜ ସମସ୍ତଙ୍କୁ ଅଭିନନ୍ଦନ ଜଣାଇଥିବା ବେଳେ ବୌଦ୍ଧ କ୍ରୀଡ଼ାପ୍ରେମୀ ତଥା ଅଭିଭାବକ ଓ ବୌଦ୍ଧ ତାଇକୋଣ୍ଡୋ ଏକାଡେମୀର ସଭାପତିଙ୍କ ସମେତ ସମସ୍ତ କାର୍ଯ୍ୟକର୍ତ୍ତାଙ୍କ ତରଫରୁ ଶୁଭେଚ୍ଛାର ସୁଅ ଛୁଟୁଛି।